ଶୁଣୁଛ, ଝଞ୍ଜା କହୁଛି ତ ସୁନା ଚେନ୍ଟା ଚୋରି ହେଇଯାଇଛି। ଆଉ ମୁଁ କନଫର୍ମ ସେ ଚେନ୍ଟା ଏଇ ମାଣିକ ଚୋରି କରିଛି। କାନ ଘର ଭଙ୍ଗା କଥା ଜମା କହିବୁନି। ଦେଖ ମତେ ଯାହା କହିବି ମୁଁ ସବୁ ସହିଯିବି, କିଛି ବି କହିବିନି। ହେଲେ ମାଣିକ ନାଳ କିଛି କହିଲେ ମୋଠୁ ଖରାପ ଆଉ କେହି ହେବେନି। ସତ କଥା କହିବାକୁ ମତେ ଖରାପ ଲାଗିବ କାହିଁକି? କାନୁ, ଆରେ ସତରେ ତୁ ଏତେ ତଳକୁ ଖସି ଯାଇଛୁ? ସତରେ ଆଖି ଥାଉ ଥାଉ ତୁ ଅନ୍ଧ ହୋଇଯାଇଛୁ? ଆରେ ଦେଖିଲୁ ଦେଖିଲୁ ଏ ମାଣିକକୁ? ତାକୁ ଦେଖିଲେ ଲାଗୁଛି ସେ ଚୋରି କରିଛି ବୋଲି। କାହା ମୁହଁରେ ଚୋର ଷ୍ଟାମ୍ପ ମର ହେଇନଥାଏ। ମୋ କହୁଛି ମୋ ଚେନ୍ ସେଇ ଚୋରି କରିଛି। ଯଦି ତା ପାଖରୁ ଚେନ୍ ନ ମିଳେ ତାହେଲେ ମୁଁ 100 ଥର ଉଠ ବସେବି। ଆଉ ଯଦି ଚେନ୍ ମିଳେ ତାହେଲେ ପିଟି ପିଟି ତା ପିଠି ମୁଛାଲ ଉତ୍ତାର ଦେବି, ଥକା ଦେଇ ଘରୁ ବାହାର କରିଦେବି। ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ କରୁଛି। ହଁ ତମେ ରୁହ କାନୁ, ତୁ ଚେକ। ଠିକ ଅଛି, ହଁ ଚେକ। ଦେଖିଲ ଏଇଟା ତମ ଚେନ୍ ତ? ଆରେ ଭଲ କରି ଦେଖ। ଏବେ କୁହ ଭାଇ, ୟା ପରେ ବି ତମେ କହିବ ଏ ମାଣିକ ନିର୍ଦ୍ଦୋଷ? ନାଇଁ, ମୁଁ ଚୋରି କରିନି। ଦେଖ ମୁଁ ସତ କହୁଛି, ମୁଁ ସତ କହୁଛି, ମୁଁ ଚେନ୍ ଚୋରି କରିନି। ମା ମା ମୋତେ ବିଶ୍ୱାସ କରନ୍ତୁ, ମା ମୁଁ ଚୋରି କରିନି। ଆପଣମାନେ ମୋତେ ବିଶ୍ୱାସ କରନ୍ତୁ, ସତ କହୁଛି ମୁଁ ମୁଁ ଚେନ୍ ଚୋରି କରିନି। ମୁଁ ଚୋରି ନୁହଁ। ଯେତେ ଶୀଘ୍ର ଖର୍ଚ୍ଚ ହୋଇଯାଉ ଆଧିପକ, ମୁଁ ପୋଲିସକୁ ଫୋନ୍ କରୁଛି। ଶୀଘ୍ର ଯାଅ। ପୋଲିସ ପାଖକୁ ଯିବା ଦରକାର ନାହିଁ, ୟାର ବିଚାର ମୁଁ କରିବି। ଆରେ ବାପ ମା ଛୁଣ୍ଡ ଛୁଆଟା ବୋଲି ତାକୁ ଆଣି ମୋ ଘର ବୋହୁ କରିଥିଲି, ଏ ଶେଷରେ ମୋ ଘରୁ ଚୋରି କଲା। ଏଇ କୁଆଡ଼େ ଗଲା ସେ ବାଡ଼ି? ଆଜି ପିଟି ପିଟା ପିଠୁ ମୁଁ ଛାଲ ଉତାରିଦେବି। କୁଆଡ଼େ ଯିବ ବାଡ଼ି? ନାଇଁ ବଢ଼ିଆ ନାହିଁ, ମାଣିକ ମିଛ କହୁନି, ମାଣିକ ସତ କହୁଛି। ଏ ଚେନ୍ ମାଣିକ ଚୋରି କଲି ରେ, ତୁ ପୁରା ନିଜ ଆଖିରେ ଦେଖିଲୁ। ସେ ନୂଆରୁ ମୁଣ୍ଡ ଛୁଇଁ ନିୟମ କରି କହିଲା। ଏ ଭାଇ, ଆରେ ଏ ଘରେ କେହି ନ ଜାଣିଲେ ତୁ ଭଲ ଭାବରେ ଜାଣିଛୁ, ମାଣିକ ନୂଆର ମୁଣ୍ଡ ଛୁଇଁ କେବେ ବି ମିଛ କହିବନି, କେବେ ମିଛ କହିବନି। ତାହେଲେ ସେ ଗୋଡ଼ ଭିତରକୁ ଚେନ୍ଟା ଆସିଲା କେମିତି? ଆଉ କିଏ ଚୋରି କରିଛି? ମୁଁ ଚୋରି କରିଛି। କ'ଣ କହିଲୁ ମନୁଆ, ତୁ ଚୋରି କରିଛୁ? ହଁ ମୁଁ ଚୋରି କରିଛି। ସୁନା ଚେନ୍ଟା ବୋଲି ଭାରି ଲୋଭ ଲାଗିଲା, ଭାବିଲି ତାକୁ ବିକିଦେଲେ କେତେ କ'ଣ ଟଙ୍କା ହବ। ସେଇଥିପାଇଁ ଏବେ ତାକୁ ମୁଁ ଚୋରି କରିକି ସେ ଗୋଡ଼ ଭିତରେ ଲୁଚାଇକି ରଖିଥିଲି। ମନୁଆ, ଏ କଥା ତୁମ ମୁଣ୍ଡ ଛୁଇଁ ନିୟମ କରି କହିପାରିବୁ? ହଁ କହିଦେବି। ମୁଁ କାହିଁକି ତୋ ମୁଣ୍ଡ ଛୁଇଁବି, କାହିଁକି ଛୁଇଁବି? ଏ ଦେଖ, ମୁଁ ମୋ ମୁଣ୍ଡ ଛୁଇଁ ନିୟମ କରି କହୁଛି, ସେ ଚେନ୍କୁ ମୁଁ ଚୋରି କରିକି ସେ ଗୋଡ଼ ଭିତରେ ଲୁଚାଇକି ରଖିଥିଲି। ନାଇଁ, ତମେ ମିଛ କହୁଛ, ମୋତେ ବଞ୍ଚିବା ପାଇଁ ମିଛ କହୁଛ। ବେଶୀ କଥା କହି ଯାଉଛୁ, କିଛି କହନା, କିଛି କହୁନେ, ଚୁପଚାପ ଠିଆ ହୁଅ। ଭାଇ, ତୁ ପରା କହୁଥିଲୁ ପୋଲିସକୁ ଡାକିବୁ, ଆଉ ଠିଆ ହେଲୁ କାହିଁକି? ଡାକ, ଆରେ ପୋଲିସକୁ ଡାକ, ପୋଲିସ ଆସିବୁ ମୋତେ ବାନ୍ଧି ଦେଉ, ମୋତେ ଜେଲ୍କି ଫାଶି ହେଇଯାଉ। ଡାକ ପୋଲିସକୁ ଯାହା ଦେଖିବା କ'ଣ ଦୋକାନ ଅଛି, ତୋ ବିଚାର ମୁଁ କରିବି। ରେ ବନୁଆ, ତୋତେ ମୁଁ ନିଜ ଭାଇ ବୋଲି ଭାବିଥିଲି, ତୁ ସେଥିରେ ନିଜ ଘରୁ ଚୋରି କଲୁ। ହଁ ଚୋରି କଲି, କୋଉଟା ଭୁଲ କରିଦେଲି ଏମିତି? ବନୁଆ, ବଡ଼ ଭାଇ ହେଇଛୁ, ବଡ଼ ଭାଇ, ଆରେ ତୁ ପୁରା ବଡ଼ ଭାଇ ହେଇଛୁ। କେତେବେଳେ ମୋତେ ପାଖକୁ ଡାକି 50 ଖର୍ଚ୍ଚ କରିବାକୁ ଦେଇଛୁ? ତୁ ଘରୁ ଚୋରି କରିବ? ହଁ ଲୋଭ ଲାଗିଲା, ଚୋରି କରିଦେଲି, କୋଉଟା ଭୁଲ କରିଦେଲି? ଜବାବ ଦେବି, ଜବାବ ଦେବ, ଜବାବ ଦେବ, ଜବାବ ଦେବ, ପଇସାର ଅଭାବ ଥିଲା, ମୋ ଘରେ ଖରାପ ହେଉଛୁ, କୋଉଠି କେନା ମୋ ଉପରେ ଖରାପ ହେଉଛି।